ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ମହାନଦୀ ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଛି ମହାନଦୀର ବନ୍ୟା ଜଳ। ଯାହା ସୂଚନା ରହୁଛି, ଭଟ୍ଟାରିକା ମନ୍ଦିର ଭିତରେ ପାଣି ପ୍ରବେଶ କରିଛି, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଗମ୍ଭୀରାରେ ଏ ବର୍ଷ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ମହାନଦୀର ଉପର ମୁଣ୍ଡରେ ଲଗାତାର ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଥିବାରୁ ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମାଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତରେ ଥିବା ମାଙ୍କର ଅସ୍ଥାୟୀ ଗମ୍ଭୀରାକୁ ମାଙ୍କର ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଗମ୍ଭୀରାରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ସମାପନ ହେବ। ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଲାଗିଥିବା ଲାଇଟ୍ ଏବଂ ଯଜ୍ଞ ମଣ୍ଡପରେ ଲାଗିଥିବା ଅସ୍ଥାୟୀ ପ୍ରାଚୀରକୁ ମଧ୍ୟ ଖୋଲି ଦିଆଯାଉଛି। ମାଙ୍କ ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଉପୁଜେ ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ସମସ୍ତେ ସଜାଗ ଅଛନ୍ତି, ସମସ୍ତ ପାଖ ପଡ଼ୋଶୀ ପିଲାମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ଯେଉଁ ଫୁଲକୁଣ୍ଡ ଥିଲା ସେମାନେ ସବୁ ଉଠାଇ ସାରିଲେଣି ଏବଂ ଲାଇଟ୍ ଲାଗିଛି ତାକୁ ଖୋଲାଗଲାଣି। ଭଜନ ମଣ୍ଡପ ଯେଉଁ ଛଟର ଅଛି ତାକୁ ଖୋଲିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଦେଖାଯାଉ ମାଆଙ୍କର ଇଚ୍ଛା, ଗଙ୍ଗାଦେବୀ ମାଆଙ୍କୁ କେଉଁ ସମୟରେ ଜଳସାୟ କରୁଛନ୍ତି, ମା ଚାହିଁ ବସିଛନ୍ତି। 11 ଲକ୍ଷ କ୍ୟୁସେକ୍ ପାଣି ଆସିଗଲେ, 10 ଲକ୍ଷ ଉପରକୁ ଆସିଗଲେ ଆମର ଯେଉଁ ଏଇ ପାଖ ଯାଏଁ ଯେଉଁ ଦଧିନଉତ ଉପରେ ଯାଏଁ ବୁଡ଼ିଯାଏ। ଏବଂ ଯଦି ହୀରାକୁଦରେ ଛତିଶଗଡ଼ ବାଲା ଯଦି ଯେମିତି ବନ୍ୟାର ଇଣ୍ଡିକେସନ୍ ଦେଉନାହାନ୍ତି, ଛାଡ଼ୁଛନ୍ତି, ଯଦି ବେଶୀ ପ୍ରେସର୍ ଆସେ, ଯାହା ତାଙ୍କର ଆନନ୍ଦ ସାହୁ କାଲି କହୁଥିଲେ ଚିଫ୍ ଇଞ୍ଜିନିୟର ହୀରାକୁଦ ଏବଂ SRC ସୂତ୍ର ବି ତହସିଲଦାର ଏଠି ଅଛନ୍ତି, ଯୋଗାଯୋଗ ତାଙ୍କର ବି କମ୍ୟୁନିକେସନ୍ ଅଛି, ତାହେଲେ ପାଣି ବଢ଼ିବ।